ଭାଇ ଜୟ ଜଗନ୍ନାଥ। ଆମର ଯାତ୍ରା ସମୟରେ ଇଟାମାଟି ମା ନାରାୟଣୀ ଦେଖନ୍ତୁ, ଆମର ଯାଉଥିଲୁ ଉମା ନାଚ କରିବା ପ୍ରୋଗ୍ରାମରେ। ଦେଖନ୍ତୁ ଗାଡ଼ି ଚକା ଆମର ଫାଟିଗଲା, ଦେଖନ୍ତୁ ଚକା ଫାଟିଗଲା, ଆଉ ତ ଆମେ ବହୁତ ତ ହଇରାଣ ହେଲୁଣୁ, ତ ବି ବହୁତ ଖରା ହେଇଛି। ଏଇଟା ହେଉଛି ଆମର ଜଙ୍କିଆ ବାଇପାସ୍। ଦେଖନ୍ତୁ ଆମର ମ୍ୟାନେଜର ସିପିଟେ ଯେଉଁ ଦୀପୁ ଭାଇ ଟିଟୁ ଭାଇ ଠିଆ ହେଇଛନ୍ତି, ଆମର ଇଏ ରାମ ରୋଲର ତ ଜାଣିଥିବ ପୂର୍ବତନ ରାମ ଗୁଲୁ ଭାଇ ଆମର, ଆଉ ତ ଆପଣ ଜାଣିଥିବେ ଏଠି ତ ପ୍ୟାଡ଼ ଭାଇ ଆମର ବିଭୁ ଭାଇ, ଆଉ ଆମର ଏ ଡ୍ରାଇଭର ଭାଇ ତ ବହୁତ ହଇରାଣ ହୋଇଗଲାଣି, ଝାଳ ଫାଳ ବାହାରିକି ପୁରା ଭାଇ ତ ଭାଇ ବହୁତ ହଇରାଣ ହେଲୁଣୁ। ଆମର ଦେଖନ୍ତୁ ସମସ୍ତେ ସବୁ ରୋଲର ମାନେ ଦେଖିନି ଠିଆ ହେଇଛନ୍ତି। ଦେଖନ୍ତୁ ଗାଡ଼ି ହଇରାଣ, ପରିବା ପାଇଁ ବି ପରିବା ଲୋଡ଼ ହେଇଛି। ଦେଖନ୍ତୁ ସବୁ ଯାତ୍ରା ପାଇଁ ସବୁ, ଦେଖନ୍ତୁ ଆମ ବାଜା ଭାଇ ସବୁ କାନା ଭାଇ ଆମର ବହୁତ ହଇରାଣରେ ବି ସବୁ ବସିଛନ୍ତି, ଗାଡ଼ି ପୁରା ଖରାପ। ଦେଖନ୍ତୁ ଇଏ ହେଉଛି ଖୋର୍ଦ୍ଧା NH ଉପର ପୁରା ଜଙ୍କିଆ ରାମେଶ୍ୱର ରୋଡ଼ରେ ଗାଡ଼ି ଖରାପ ହେଇଛି। ଆପଣ ଜାଣିଥିବେ ଚନ୍ଦନ ଭାଇକି ଆମର ଜାଣିଥିବେ ପୁରା ଚନ୍ଦନ ଭାଇ। ଦେଖନ୍ତୁ ଭାଇ କ'ଣ ଗୋଟେ କୁହନ୍ତୁ, ଭାଇ କିଛି କହିବେନି, ହଉ ଭାଇ ଟିକେ କୁହନ୍ତୁ, ଗାଡ଼ି ତ ଖରାପ ହେଇଛି କ'ଣ କହିବୁ, କିଛି କହିବେନି ଆଉ ଦର୍ଶକ ବନ୍ଧୁ ଆଉ କ'ଣ କିଛି କୁହନ୍ତୁ ନାଇଁ ଆଉ କିଛି କହିବା କଥା ନାହିଁ। ଭାଇ ସୋନୁ ଭାଇ ଟିକେ କ'ଣ କୁହନ୍ତୁ, ଗାଡ଼ି କ'ଣ ଖରାପ ହେଇଛି, କେମିତି କ'ଣ ଆମେ କେମିତି ଯିବା, କେମିତି ସୁବିଧା ଟିକେ ଚନ୍ଦନ ଭାଇ ଟିକେ କୁହନ୍ତୁ କେମିତି କ'ଣ ହବ, କେମିତି ଗାଡ଼ି ଉମା ଯାଉଛୁ ଏବେ ନାଚ କରି, ଆମ ବାଟରେ ଆସ ଦୁର୍ଘଟଣା ଘଟିଲା, ସେଥିପାଇଁ ଠାକୁର କ'ଣ କହୁଛୁ ବେକି ବେକି ଆମ ଗାଡ଼ି ଭଲ ହେଉଛି, ଆମେ ଉମାରେ ଯାଇକି ପହଞ୍ଚିକି ନାଚ କେତି କରିକି ବେକି ବେକି ଆଗକୁ ପଳେଇ ଆସୁ କହୁଛି। ଲାଇକ୍ କରନ୍ତୁ, ସେୟାର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ରଘୁନାଥ। ଆମର ରୋଜିନା ଦିଦି ବସିଛନ୍ତି, ବହୁତ ମନ ଖରାପ କରିକି ରଜନା ଦିଦି ବହୁତ ମନା ଖରାପ କରିଛନ୍ତି, ତ ହଉ ଠିକ୍ ଅଛି। ଗୁଲୁ ଭାଇ ଆମର ଗାଡ଼ି ସବୁ ସଜ ହେଇଗଲା ଟି, ଗୋର ଭାଇ ଆମର ଗାଡ଼ି ସବୁ ଭଲ ହେଇଗଲା ତ, ଠିକ୍ ହେଇଗଲା ଗାଡ଼ି ସବୁ ସଜ ହେଇଗଲା ଟି, ଗୋର ଭାଇ ଆମର ଗାଡ଼ି ସବୁ ଭଲ ହେଇଗଲା ତ, ଠିକ୍ ହେଇଗଲା ଗାଡ଼ି ଖାଲି ହାୱା ଦିଆ ହବ, ହାୱା ଟିକେ ଦିଆହବ ନା, ହଉ ଆଉ ଗାଡ଼ି ବହୁତ ଅସୁବିଧାରେ। ଆମ ନୀଲୁ ଭାଇ ଦେଖନ୍ତୁ, ଇଏ ପୂର୍ବତନ ରୋଲର ଆମର ଜାଣିଥିବେ ବିନୋଦ ପଡ଼ାରେ ବି ଇନ୍ଦ୍ରଜିତ ରୋଲର ଦେଖନ୍ତୁ, ଏଇଠି ଆଉ ଟିଟୁ ଭାଇ ଆମର ମ୍ୟାନେଜର ଦେଖନ୍ତୁ, ହଁ ଆମର କ'ଣ କରିବା, ଦୁର୍ଘଟଣା ବହୁତ ମାନେ ତ ସବୁ ଠିକ୍ଠାକ୍ ଥିଲା, ଚକା ଏମିତି ଫାଟିଲା, ତ ପୁଣି କାଲି ବି ପ୍ରୋଗ୍ରାମ ଅଛି, ମାନେ ଏମିତି ପାଞ୍ଚ ତାରିଖରୁ 13 ପର୍ଯ୍ୟନ୍ତ ପ୍ରୋଗ୍ରାମ ବି ଫାଙ୍କା ନାହିଁ, ଆମର ବି କ'ଣ କରିବା ଆଉ ଦେଖନ୍ତୁ, ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।